ପର୍ଟିକୁଲାର ଗୋଟେ ଆମେ ତ କହୁଛୁ ବଡ଼ ବଡ଼ ସଂସ୍ଥା କହୁଛି ମୋତେ ମୁଁ ବାରମ୍ବାର ଉଠେଇ ଆସିଛି ଟାଟା କନସଲଟାଣ୍ଟ ସର୍ଭିସ୍ ଆମର ଏନ୍ଆଇସି ଅଛି ଏନ୍ଆଇସି ଦେଉନାହାନ୍ତି ପରୀକ୍ଷା କରିବା ପାଇଁ ବଡ଼ ବଡ଼ ସଂସ୍ଥାମାନେ କରୁଛନ୍ତି ଆମ ଟୋଟାଲ ସଂସ୍ଥା ଗୁଡ଼ାକ ଏନ୍ଆଇସିରେ ଚାଲିଛି ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ସେ ତ ବହୁତ ଷ୍ଟ୍ରଙ୍ଗ ଅଛି ସରକାରଙ୍କର ଏତେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ାକ ଚାଲିଛି ଏହା ପୂର୍ବରୁ ଟାଟା ଫାଟା କରିଥିଲେ ଏଇଠି ବି ସ୍ପଷ୍ଟ ଭାବରେ ମୁଁ ଦେଖିଲି ଲେଖା ହେଇଛି ତାଙ୍କର ଏହା ପୂର୍ବରୁ ଡିଆର୍ଡିଓ ବି ତାଙ୍କୁ ଦେଇଛି ଏ ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ଡିଆର୍ଡିଓ ସରି ଡିଆର୍ଡିଓ ଭୁଲ ପାଇଁ କ୍ଷମା ମାଗୁଛି ଡିଆର୍ଡିଓ ଯେଉଁଟା ଅଛି ସେ ବି ଏଡ଼େ ବଡ଼ ସଂସ୍ଥା ଗୁଡ଼ାକୁ ଦେଇଛି ପର୍ଟିକୁଲାର ଗୋଟେ ସଂସ୍ଥା କହିବ ସେ ସଂସ୍ଥା କହିବ ନାଇଁ ମୁଁ ନେବିନି ତାପରେ ପରେ କହିବ କାହିଁକି ହେଉନି ଏଟା ତ ଠିକ୍ ନୁହଁ ନା ନାଇଁ ସରକାର ଯେତେବେଳେ ଦୁର୍ନୀତି କରିବା ପାଇଁ ଚିନ୍ତା କରିବେ ସେତେବେଳେ ନା ସୁପ୍ରିମକୋର୍ଟ ନା ଜନସାଧାରଣ ନା ମିଡ଼ିଆ ସେତେବେଳେ କିଏ କ'ଣ କରିପାରିବ ଜନସାଧାରଣ ହିଁ ବାହାରିବେ ଲାଷ୍ଟରେ ଲାଷ୍ଟରେ ଜନସାଧାରଣ ହିଁ ବାହାରିବେ ଆଉ ଆମେ ସୁପ୍ରିମକୋର୍ଟଙ୍କୁ କହିପାରିବା ନାହିଁ କ'ଣ ପାଇଁ ସୁପ୍ରିମକୋର୍ଟ ହେଉଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ଆମେ ତାଙ୍କୁ ସମ୍ମାନ ଦେବାର ଅଧିକାର ଅଛି ଆପଣମାନେ ଯେମିତି ଚତୁର୍ଥତମ୍ଭ ସେମିତି ନ୍ୟାୟାଳୟ ଅଛନ୍ତି ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ନ୍ୟାୟାଳୟ ଅଛି ଆପଣଙ୍କର ବିଧାନ ପରିଷଦ ଅଛି ସଭା ଅଛି ଆପଣମାନଙ୍କ ପାଇଁ ନିୟମ ତିଆରି କରିବା ପାଇଁ ପ୍ରଣୟନ କରିବା ପାଇଁ ଆଉ ଆପଣଙ୍କର ନ୍ୟାୟ କାର୍ଯ୍ୟପାଳିକା ଅଛି ଯେମିତି ଆପଣଙ୍କର ଅଫିସର ଏବଂ ଅଲଗା ସମସ୍ତ ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି କ'ଣ କାର୍ଯ୍ୟପାଳିକା କାମ କରିବେ ସେମାନେ ଆପଣ ଗଣମାଧ୍ୟମ ଦ୍ୱାରା କ'ଣ ବାର୍ତ୍ତା ଆମେ ଗଣମାଧ୍ୟମ ମୁଁ ଗଣମାଧ୍ୟମ ଦ୍ୱାରା ଏହା କହିବାକୁ ଚାହୁଁଛି ଏକ୍ଜାମ୍ ଯାହା ବି ହେଉ ଯେକୌଣସି ପରୀକ୍ଷା ହେଉ ସ୍ୱଚ୍ଛତା ଭିତରେ ହେଉ ନୁହଁ ଓନ୍ଲି ଅଫ୍ଲାଇନ୍ ଏହା ପୂର୍ବରୁ 2-3-5 ବର୍ଷ ତଳ କଥା କହୁଛି ଅଫ୍ଲାଇନ୍ ହେଉ ଅନ୍ଲାଇନ୍ ହେଉ ଅନ୍ଲାଇନ୍ ହେବା ପାଇଁ ଏହି ସେମ୍ ସେମ୍ ଲୋକମାନେ ଯାଇକି ସେଠି ମଧ୍ୟ ଝଗଡ଼ା କରିଦେବେ ହେଲା ପର୍ଟିକୁଲାର ଯଦି ତୁମର କରିବାର ଅଛି କାହା ସ୍ୱାର୍ଥ ପାଇଁ କରିବାର ଅଛି ନିଜେ କାହିଁକି ଜଣେ ଲୋକ ଆସିବନି ଆପଣ କାହା କଥା କହୁଛନ୍ତି ଆପଣ କାହାକୁ ଆକ୍ଷେପ କରି କହୁଛନ୍ତି କାହାକୁ ଆକ୍ଷେପ ନାହିଁ ମୁଁ ପ୍ରତି ଲୋକଙ୍କୁ କହୁଛି ଯେଉଁଠି ବସୁଛନ୍ତି ଆମର ଯେତିକି ପିଲା ପ୍ରତିଥର ଯେଉଁ ଆସିକି ପ୍ରତିଥର ବସୁଛନ୍ତି ମୁଁ ଏଇ ସମସ୍ତଙ୍କୁ ଆକ୍ଷେପ କରିକି କହୁଛି ପ୍ରତି ସଂସ୍ଥାମାନଙ୍କୁ ବି ଆକ୍ଷେପ କରିକି କହୁଛି ଯେଉଁମାନେ ଆମର ବିରୋଧ କରୁଛନ୍ତି ସେମାନେ କାହିଁକି ପ୍ରପର ବିରୋଧ କରୁନାହାନ୍ତି ସେମାନଙ୍କୁ ବି ଆକ୍ଷେପ କରୁଛି କେଉଁ ନିୟମ ଅନୁସାରେ ତୁମେମାନେ ଆସିଛ ଆଉ କାହା ସ୍ୱାର୍ଥରେ ଏଠିକି ଆସିଛ ଯଦି ତୁମେ ପ୍ରତିଥର ଆସିକି ବସୁଛ ଏଇଟା ଗୋଟେ ମାନେ ବର୍ତ୍ତମାନ କାହାକୁ ଘେରାଉ କରିବା କେଉଁଠି ଯାଇ ଗୋଟେ ଆନ୍ଦୋଳନ କରିବା ଗୋଟେ ଫ୍ୟାସନ୍ ହେଇଗଲାଣି ଅଳ୍ପ ସମୟ ଭିତରେ ଯେମିତି ଆମର ଆପଣମାନେ ବି ଦେଖିଥିବେ କାହାକୁ ମୁଁ ଆକ୍ଷେପ କରିକି କହୁନି କିଏ ଯାଇ କେଉଁଠି ନାଚ କଲା ଲଙ୍ଗଳା ହେଇକି ସେ ଗୋଟେ ଫେମସ୍ ହେଇଗଲା କିଏ କେଉଁଠି ଆଉ କ'ଣ କଲା ଗୋଟେ ଫେମସ୍ ହେଇଗଲା ଏଭଳି ସେମିତି କ'ଣ ଟିକେ ହେଇଗଲା ତାହେଲେ ତାଙ୍କ ପାଇଁ ଆମେ ଯାତ୍ରା କରିବା ସେମାନେ ଯେଉଁ ଆରୋପ ଗୁଡ଼ିକ ଆଣୁଛନ୍ତି କିମ୍ବା ଯେଉଁ କରପ୍ସନ୍ର ଆରୋପ ଗୁଡ଼ିକ ଆଣୁଛନ୍ତି ସରକାର ହଉ କିମ୍ବା ସେ ସେଣ୍ଟର ଉପରେ ହଉ ତାକୁ ଆପଣ ସମର୍ଥନ କରୁ ନା କେବେ ନୁହଁ ଯେଉଁ ସେଣ୍ଟର ଗୁଡ଼ାକରେ ଖରାପ ହେଇଛି ହଉ କିନ୍ତୁ ଜଣେ ସରକାରୀ ଅଫିସର ଯାଇକି ସେଠି ବାରମ୍ବାର କହୁଛି କି ଦେଖନ୍ତୁ ଆମେ ମାନେ ଏଇଟା ଆମର ଲ୍ୟାଣ୍ଡ ପ୍ରୋବ୍ଲେମ୍ ଥିଲା କିନ୍ତୁ ଏହା ପରେ ଯେଉଁଟା ଏଇଟା ହେଲା ଆମେ ଆକୁ ପୁରା ବିରୋଧ କରୁଛୁ କେଉଁଟାକୁ ଆପଣଙ୍କର ବୌଦ୍ଧରେ ଯେଉଁଟା ହେଲା ଆଉ ଜଣଙ୍କର ଆପଣଙ୍କର କ'ଣ ଫଟୋଟାକୁ ନେଇକି ଚିତେଇକି ମାନେ ହେଇଯାଉଛି ଓଡ଼ିଆ ହେଉନି ବେଳେବେଳେ ହେଇଛି ହେଉଛି ଖରାପ ହେବିନି ଯେଉଁ ଫଟୋଟାକୁ ନେଇକି ଲଗେଇକି କହିଲା କି ନାଇଁ ମୁଁ ହେଇଛି ସେଟାକୁ ବିରୋଧ କରୁଛୁ କିନ୍ତୁ ଲ୍ୟାଣ୍ଡ ନେଟୱାର୍କ ପାଇଁ ଗୋଟେ ସ୍ପେଶିଆଲ ଯାଇକି ଝଗଡ଼ା କଲେ ଠିକ୍ ନୁହଁ ବୁଝିପାରିଲେ କି ନାହିଁ ତାପରେ ତଦନ୍ତ ହେବା ଦରକାର ତାପରେ ଜଣେ ଉପଜିଲ୍ଲାପାଳ ଯାଇକି ଏଠି ପହଞ୍ଚୁଛନ୍ତି ଉପଜିଲ୍ଲାପାଳ ତ ଜଣେ ହେଉଛନ୍ତି ଆଡମିନିଷ୍ଟ୍ରେଟର ନା ସେ ବି ଜଣେ ମାଜିଷ୍ଟ୍ରେଟ ତାଙ୍କ ପାଖରେ ପାୱାର ଅଛି କେବେ ମାଜିଷ୍ଟ୍ରେଟ ସେଦିନ ଆରୋପ ଆଣି ନାହାନ୍ତି ସେ ନିଜେ ଯାଇକି ଦେଖିଲା ପରେ ଭିତରେ ଆମମାନଙ୍କର ଅଧିକାର ଅଛି କି ଭିତରକୁ ପଶିବାର ଭିତରକୁ ପଶିବ କିଏ ଜଣେ ଅଫିସର ଅଫିସରକୁ ଛାଡ଼ିଛି କିଏ ଆମେ ଛାଡ଼ିଛେ ତାକୁ ଛାଡ଼ିଛି ସରକାର ଛାଡ଼ିଛନ୍ତି ତାଙ୍କର ଅଧିକାର ଅଛି ହେଲା ବାଡ଼ ଯଦି ଫସଲ ଖାଏ କ'ଣ କରାଯିବ ବାଡ଼ ଯଦି ଫସଲ ଖାଏ ତାହେଲେ ଆମେ ନୂଆ ବାଡ଼ ଦେବା ଯୋଉ ବାଡ଼କୁ ଆମେ କହୁଛେ ନିଜେ ଯାଇକି ଜଗିବା ବର୍ତ୍ତମାନ ନିଜେ ଜଗିବା ପାଇଁ ତ ମୁଁ ନିଜେ ଆସିବି ଆପଣ କହୁଛନ୍ତି ନୂଆ ବାଡ଼ ଯିଏ ବର୍ତ୍ତମାନ ଆସିଛନ୍ତି ସିଏ ନିଜେ ଫସଲ ଖାଉଛନ୍ତି ସେଇଟା ଆମ ପାଖରେ ପ୍ରମାଣ ନାହିଁ ଉପଯୁକ୍ତ ସେଥିପାଇଁ ତ ମୁଁ କିଛି ଏପର୍ଯ୍ୟନ୍ତ ସେଇ କଥା ଉଠେଇଛି କି ମୁଁ କହିଲି ଇଏ ସବୁ କ'ଣ ଯୋଉମାନେ ବର୍ତ୍ତମାନ ବାଡ଼ ବୋଲି ହେବାକୁ ଆସିଛନ୍ତି ଯୋଉ ବାଡ଼ କଥା ଆପଣ ଏବେ ଉଠେଇଲେ ଏଇ ଯୋଉ ବାଡ଼ଟା ଆମେ ଦେଖିଲେ ତାକୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବାଡ଼ ବୋଲି ଭାବୁଛେ ଇଏ କାହିଁକି ଫସଲ ଖାଉଛି ବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ ଚାଲୁନି ଜମା ନୁହଁ ସରକାରୀ ଦଳ ସରକାରୀ କଳ ଭିତରେ ଏକ୍ଜାକ୍ଟଲି ଆମେ ଆଜି ପର୍ଯ୍ୟନ୍ତ ଯେମିତି ପିସି କାରବାର ଉପରେ ଆଗରୁ ଆରୋପ ଉଠେଇକି ଆସିଥିଲେ ରାସ୍ତା ହେଉଛି ପିସି ଗଲା ଆଉ ଜଣାପଡ଼ୁନି ଏବେ ତ ଆଉ ଲାଞ୍ଚ ୱାର୍ଡ଼ ହିଁ ନାହିଁ ପିସି ସତ ଯେମିତି ପର୍ସନାଲ୍ କମ୍ପ୍ୟୁଟର